ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ବେହେରା। ଆଜି ଏକ ଘଟଣା ଦେଖିବାକୁ ମିଳିଛି। ପ୍ୟାରିସ୍ ଅଲିମ୍ପିକ୍ 2024 ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆ ଟିମ୍, ହକି ଟିମ୍ ଯେଉଁ ଭାଗ ନେଇଛି, ସେଥିରୁ ପ୍ରଯୋଜକ ଭାବେ ଓଡ଼ିଶା ବାଦ ପଡ଼ିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶା ହକି ବିଶ୍ୱକପ୍ ପାଇଁ ପ୍ରଯୋଜକ ମନସ୍ଥ କରିଥିଲେ, ସେତେବେଳେ ଓଡ଼ିଶାବାସୀଙ୍କ ପାଇଁ ଖୁସିର ଲହରୀ ଖେଳି ଯାଇଥିଲା ଏବଂ ଭାରତ ବର୍ଷରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ବାବୁ ବି କହିଥିଲେ, 2036 ପର୍ଯ୍ୟନ୍ତ ଓଡ଼ିଶା ବିଶ୍ୱକପ୍, ହକି ବିଶ୍ୱକପ୍ ଆୟୋଜନ କରିବ। କିନ୍ତୁ ଏବେ ପ୍ୟାରିସ୍ ଅଲିମ୍ପିକ୍ 2024 ଟୁର୍ଣ୍ଣାମେଣ୍ଟରୁ ପ୍ରଯୋଜକରୁ ବାଦ ପଡ଼ିଲା ପରେ ଓଡ଼ିଶା ଏବେ ଲୋକଙ୍କ ମନରେ ଦୁଃଖ ସୃଷ୍ଟି କରିଛି ଏବଂ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଆଗାମୀ ଓଡ଼ିଶା ବିଶ୍ୱକପ୍ ଆୟୋଜନ କରିପାରିବ କି ନାହିଁ। ଯେଉଁ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଏହାର ଜବାବ ମୋହନ ବାବୁ ଦିଅନ୍ତୁ ଏବଂ କ'ଣ ପାଇଁ ପ୍ୟାରିସ୍ ଅଲିମ୍ପିକ୍ 2024 ଟୁର୍ଣ୍ଣାମେଣ୍ଟରୁ ଓଡ଼ିଶା ବାଦ ପଡ଼ିଲା ଏବଂ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ରିଲାଏନ୍ସ ପ୍ରଯୋଜକ ସ୍ଥାନ ପାଇଲା, ତା'ର ଜବାବ ଓଡ଼ିଶାବାସୀଙ୍କୁ ଯଥାଶୀଘ୍ର ଦିଅନ୍ତୁ।